ମରୁଭୂମିର ସେ ସକାଳ ବହୁତ ଶାନ୍ତ ଆଉ ସୁନ୍ଦର ଥିଲା। ସୂର୍ଯ୍ୟ ହାଲୁକା ଭାବରେ ଉଠିଥିଲା। ବାଲୁକା ଏବେ ଅଧିକ ଗରମ ହେଇନଥିଲା ଆଉ ଚାରିପାଖରେ ଏକ ଶୀତଳ ଶାନ୍ତି ଖେଳି ଯାଇଥିଲା। ହିମୁ ଧୀରେ ଧୀରେ ବାଲୁକା ଉପରେ ଚାଲୁଥିଲା, ନିଜର ଚାରିପାଖକୁ ଧ୍ୟାନରେ ଦେଖୁଥିଲା। ଅଚାନକ ହିମୁ ଦେଖିଲା, ଏକ ଭାରି ଖୋଲ ଥିବା ଛୋଟ ପ୍ରାଣୀ ବାଲୁକା ଉପରେ ବହୁତ ଧୀରେ ଚାଲୁଛି। ସେ ଥିଲା ଏକ ଡେଜର୍ଟ ଟଟଏଜ୍। ଟଟଏଜ୍ ତେଜ ନଥିଲା, ସେ ଉଛଳୁଥିଲା ନାହିଁ। ସେ କେବଳ ପ୍ରତ୍ୟେକ କଦମ ବୁଝି ବୁଝି ରଖି ଆଗକୁ ବଢ଼ୁଥିଲା। ହିମୁ ରୁହିଗଲା ଆଉ ତାକୁ ଧ୍ୟାନରେ ଦେଖିବାକୁ ଲାଗିଲା। ଗରମି ବଢ଼ିବାକୁ ଲାଗିଲା। କିଛି ସମୟ ପରେ ସୂର୍ଯ୍ୟ ଅଧିକ ତେଜ ହେଇଗଲା। ବାଲୁକା ଗରମ ହେବାକୁ ଲାଗିଲା। ଟଟଏଜ୍ ରୁହିଗଲା। ସେ ଜାଣୁଥିଲା, ଏବେ ଚାଲିବା ଠିକ୍ ନୁହେଁ। ଟଟଏଜ୍ ନିକଟରେ ଥିବା ଏକ ଝାଡ଼ିର ଛାୟା ଦେଖି ସେଥିରେ ହିଁ ରୁହିଗଲା। ନା କୌଣସି ଘବରାହଟ, ନା କୌଣସି ତରତରି। ହିମୁ ଦେଖିଲା, ଛାୟା ବହୁତ ଛୋଟ ଥିଲା। ସେ ନିକଟରେ ଥିବା ଏକ ପଥରକୁ ସରାଇଲା, ଯେମିତିକି ଛାୟା ବଡ଼ ହେଇଯାଏ। ଟଟଏଜ୍ ଆରାମସେ ସେଇ ଛାୟା ଭିତରେ ବସିଗଲା। କିଛି ସମୟ ପରେ ହବା ବହିଲା, ବାଲୁକା ଥଣ୍ଡା ହେଲା। ଟଟଏଜ୍ ପୁଣି ଧୀରେ ଧୀରେ ଚାଲିବା ଆରମ୍ଭ କଲା। ଟଟଏଜ୍ ଏକ ମୁହୂର୍ତ୍ତ ପାଇଁ ହିମୁକୁ ଏକ ଦିଗେ ଚାହିଁଲା, ଯେମିତି କହୁଥିଲା, ଜଲ୍ଦି କରିବାର ଦରକାର ନାହିଁ। ଆଉ ସେ ନିଜର ରାସ୍ତାରେ ଆଗକୁ ବଢ଼ିଗଲା। ମରାଲ: ଯିଏ ଧୀରେ ଚାଲେ, ସେ ପଛରେ ନୁହେଁ। ଯିଏ ଠିକ୍ ସମୟ ବୁଝେ, ସେ ସୁରକ୍ଷିତ ଭାବରେ ଆଗକୁ ବଢ଼େ। ଆସନ୍ତୁ ଡେଜର୍ଟ ଟଟଏଜ୍ ବିଷୟରେ କିଛି ମଜାଦାର କଥା ଜାଣିବା। ଡେଜର୍ଟ ଟଟଏଜ୍ ବହୁତ ଧୀରେ ଚାଲୁଥିବା ପ୍ରାଣୀ। ଗରମୀ ବେଳେ ସେ ଛାୟାରେ ବିଶ୍ରାମ ନିଏ। ନିଜର ଶରୀରରେ ପାଣି ସଂଗ୍ରହ କରି ରଖେ। ମରୁଭୂମି ଜୀବନ ପାଇଁ ଭଲ ଭାବରେ ଆଡାପ୍ଟେଡ୍। ଧୈର୍ଯ୍ୟ ହିଁ ତାର ସବୁଠୁ ବଡ଼ ଶକ୍ତି।